ନମସ୍କାର। ଲଭ୍ ୱିଥ୍ ଆଷ୍ଟ୍ରୋଲୋଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅନିଶତପତି। ଦର୍ଶକ ବନ୍ଧୁ, ବିବାହ ଏପରି ଏକ ବନ୍ଧନ ଯେଉଁ ବନ୍ଧନରେ ବିଭିନ୍ନ ଦେବତା ଏବଂ ଦେବୀମାନଙ୍କୁ ସାକ୍ଷୀ ରଖାଯାଏ, ସେମାନଙ୍କର ଆଶୀର୍ବାଦ ଗ୍ରହଣ କରାଯାଇଥାଏ ଏକ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ। ତେବେ ଏହି ବିବାହରେ ଗ୍ରାମର ଦେବତା ବା ଦେବତୀମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଗ୍ରାମ ଦେବତା ଏବଂ ଦେବୀ ସେମାନଙ୍କର ଆଶୀର୍ବାଦ ଉଭୟ ବର ଏବଂ କନ୍ୟାକୁ ପ୍ରଦାନ କରିଥାନ୍ତି। ବିବାହ ପୂର୍ବ ଦିନଠାରୁ ଆରମ୍ଭ କରି ବର ଆସିବା ପର୍ଯ୍ୟନ୍ତ, ବର ଯିବା ପର୍ଯ୍ୟନ୍ତ, କନ୍ୟା ବିଦା ହେବା ପର୍ଯ୍ୟନ୍ତ ଏହି ଗ୍ରାମ ଦେବତା ଏବଂ ଗ୍ରାମ ଦେବୀଙ୍କର ଆଶୀର୍ବାଦ ନିଆଯାଇଥାଏ। ତେବେ ଗ୍ରାମ ଦେବତା ବା ଗ୍ରାମ ଦେବୀଙ୍କର କ'ଣ ଭୂମିକା ରହିଛି ବିବାହ କ୍ଷେତ୍ରରେ, ସେମାନଙ୍କ ଆଶୀର୍ବାଦ କାହିଁକି ପ୍ରାପ୍ତ କରାଯାଇଥାଏ, ଏଥିପାଇଁ କେଉଁ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ଭୂମିକା ରହିଛି, ଏ ସମସ୍ତ ଦିଗ ଉପରେ ଆମମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଆଜି ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ନମସ୍କାର। ଆଉ ସାର୍, ଯେମିତିକି ମୁଁ କହିଲି, ଯେତେବେଳେ ବାହାଘର ହୁଏ, ବାହାଘର ପୂର୍ବ ଦିନ ଆମର ମଙ୍ଗନ କୃତ୍ୟ ହୁଏ, ବା ଯେଉଁ ଝିଅର ଯେତେବେଳେ ସବୁ ସେ ନୂଆ ଶାଢ଼ୀ ପିନ୍ଧିବ, ନୂଆ ଗହଣା ପିନ୍ଧିବ, ଯାହା ସବୁ ଥାଏ ତାକୁ ନେଇକି ଘର ଲୋକମାନେ ଯାଆନ୍ତି ଗ୍ରାମ ଦେବତୀଙ୍କ ପାଖରେ, ତାକୁ ପୂଜାର୍ଚ୍ଚନା କରନ୍ତି, ତାଙ୍କୁ ଚଢ଼ାନ୍ତି, ତାପରେ ଆସିକି ଝିଅକୁ ସେଇଟା ପିନ୍ଧାନ୍ତି। ବିବାହ ପୂର୍ବ ଦିନଠାରୁ ଆରମ୍ଭ କରି ବର ଆସିବ, ବର ଯିବ, ଝିଅ ପିତା ହେବ, ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମ ଦେବତା ବା ଦେବୀଙ୍କୁ ସାକ୍ଷୀ ରୂପେ ମନାଯାଏ ବା ତାଙ୍କୁ ସେତିକି ମାନ୍ୟତା ଦିଆଯାଏ, ସେତିକି ପୂଜାର୍ଚ୍ଚନା ମଧ୍ୟ କରାଯାଏ, ଏହାର କ'ଣ ବିଶେଷତ୍ୱ ରହିଛି ଆମର ହିନ୍ଦୁ ବୈଦିକ ଧର୍ମ ବିବାହରେ? ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଆମେ ବିବାହ, ବ୍ରତ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗ୍ରାମ ଦେବତୀ ବା ଗ୍ରାମ ଦେବତାଙ୍କୁ ଲଢ଼ିଥାଉ। ବିଶେଷ କରି ଯଦି ଆମେ ଦେଖିବା ବିବାହ କ୍ଷେତ୍ରରେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବିବାହ କ୍ଷେତ୍ରରେ ଆମେ ଗ୍ରାମ ଦେବତୀଙ୍କୁ ବିବାହର ପୂର୍ବ ଦିନଠାରୁ ଆରମ୍ଭ କରି, ଏପରିକି ଯାଇ ଅନୁକୂଳ ଠାରୁ ଆମେ କହିବା, ଯାଇ ଅନୁକୂଳ ଠାରୁ ଆରମ୍ଭ କରି ବିବାହର ଶେଷ ପର୍ଯ୍ୟନ୍ତ, କନ୍ୟା ଶାଶୁଘରକୁ ଯିବା ପର୍ଯ୍ୟନ୍ତ ମଧ୍ୟ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ଶେଷରେ ସେ ଶାଶୁଘରକୁ ଯାଇଥାଏ, ବା ବରଟିଏ ଯେତେବେଳେ ବରା ଅନୁଗମନ ପାଇଁ ଯାଏ ସେତେବେଳେ ମଧ୍ୟ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ଗ୍ରାମ ଦେବତୀଙ୍କ ପାଖରେ କିଛି ପୁଷ୍ପ, ନୈବେଦ୍ୟ, ଫଳ ଅର୍ପଣ, ନଡ଼ିଆ ଅର୍ପଣ କରି ସେ ଯାଇଥାଏ ବିବାହ ବେଦୀକୁ, କନ୍ୟା ଘରକୁ ଯାଇଥାଏ। ଏବଂ କନ୍ୟାକୁ ଯେତେବେଳେ ସାଙ୍ଗରେ ଧରିକି ଆଣିଥାଏ ସେତେବେଳେ ମଧ୍ୟ, କନ୍ୟାଟି ଯେତେବେଳେ ଘରକୁ ଆସେ ବା ବୋହୂଟିଏ ଘରକୁ ଆସେ ସେତେବେଳେ ମଧ୍ୟ ଗ୍ରାମ ଦେବତୀଙ୍କୁ ଦର୍ଶନ କରି ଗ୍ରାମ ଦେବତୀଙ୍କ ମନ୍ଦିରରେ ମୁଣ୍ଡିଆ ମାରି ତାପରେ ଗୃହକୁ ପ୍ରବେଶ କରେ। ତେଣୁ ଗ୍ରାମ ଦେବତୀଙ୍କର ଇମ୍ପୋର୍ଟାନ୍ସ ବିବାହ କ୍ଷେତ୍ରରେ ପ୍ରତିଟି ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ମାତ୍ରାରେ ରହିଅଛି। କାରଣ ଆଜ୍ଞା, ସେ ବିଷୟରେ ବହୁତ କିଛି ଆଲୋଚନା ନିଶ୍ଚିନ୍ତ ଭାବରେ ଆଗକୁ କରିବା। ଆଜ୍ଞା, ଜଣେ କଲର୍ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର, କିଏ କହୁଛନ୍ତି? ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ ବା କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅ ବିଷୟରେ? ଠିକ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଝିଅର। 17/1/2009 ଆଉ ପ୍ଲେସ୍ କୋଉ ପ୍ଲେସ୍ ରେ ଝିଅ? ବାଲେଶ୍ୱରରେ। ଆଜ୍ଞା, ସେ ଜାଣିବା ପାଇଁ ଚାହିଁଛନ୍ତି ଝିଅର କ'ଣ ରହିବ ଆଗକୁ ପାଠ ପଢା, କ୍ୟାରିୟର। ନିଶ୍ଚୟ ନିଶ୍ଚୟ। ହ୍ୟାଲୋ, କଲ୍ୟାଣ ମସ୍ତୁ। ଝିଅଙ୍କର ନାଁ କ'ଣ କହିଲେ ଆପଣ? ଆକୃତି। ଆଚ୍ଛା, ଆକୃତିର ଜାତକ ଯଦି ଦେଖିବା, କନ୍ୟା ରାଶି ଚିତ୍ରା ନକ୍ଷତ୍ର 14/6 ଏବଂ ମେଷ ଲଗ୍ନ, ଠିକ ଅଛି? ଆଜ୍ଞା, ମେଷ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନର ଚତୁର୍ଥ ବା ଫୋର୍ଥ ହାଉସ୍ରେ କେତୁ ରହିଛନ୍ତି, ଫିଫ୍ଥ ହାଉସ୍ରେ ଶନି ରହିଛନ୍ତି, ଫୋର୍ଥ ଲର୍ଡ଼ ବା ଚତୁର୍ଥାଧିପତି ଯିଏକି ଚନ୍ଦ୍ରମା ସିଏ ଲଗ୍ନର ସିକ୍ସଥ ହାଉସ୍ରେ କନ୍ୟା ରାଶି ରହିଛନ୍ତି, ଫିଫ୍ଥ ଲର୍ଡ଼ ଯିଏକି ରବି ସିଏ ଜାତକରେ ବୁଧ ସହିତ ଯୁକ୍ତ ହୋଇଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଟେନ୍ଥ ହାଉସ୍ରେ ଅଛନ୍ତି। ଯଦି ଝିଅର ବିଦ୍ୟାକୁ ଦେଖିବା ତାହେଲେ ମୋଟାମୋଟି ବିଦ୍ୟା ଏହାର ଟିକେ ମଧ୍ୟମ ରହିବ, ଉତ୍ତମ ବିଦ୍ୟା ବୋଲି ମୁଁ କହିପାରିବି ନାହିଁ ଏ ଜାତକ ଦେଖି, କାରଣ ଯେଉଁ ପ୍ଲାନେଟାରୀ ପୋଜିସନ୍ ଅଛନ୍ତି ଟିକେ ୱିକ୍ ଅଛି। ଷ୍ଟାର୍ଟିଂ ଏଜୁକେସନ୍ ଯଦି ଆମେ କହିବା ମାନେ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଷ୍ଟାର୍ଟିଂ ଏଜୁକେସନ୍ ପିଲାର ମୋଟାମୋଟି ଭଲ ରହିବ, କିନ୍ତୁ ଆଫ୍ଟର୍ ଫିଫ୍ଥ ସିକ୍ସଥ ପରେ ବା ସେଭେନ୍ଥ ପରେ ବା କ୍ଲାସ୍ ଏଇଟ୍ ପରଠାରୁ ପିଲା ଟିକେ ଡିଟରମାଇଣ୍ଡ ହେବ, ଯେଉଁଭଳି ପଢ଼ାପଢ଼ି କରିବା କଥା ଝିଅ ସେଭଳି କରିବ ନାହିଁ, ପ୍ରବଳ ଫିକିଲ ହେଇଯିବ, ଟିକେ ନୁହଁ ବହୁତ ଫିକିଲ ହେଇଯିବ। ଏବେ ମଧ୍ୟ ସେ ବହୁତ ଫିକିଲ ଏବଂ କ୍ଷଣ କ୍ରୋଧୀ, କଥା କଥାରେ ରାଗିଯିବ, କଥା କଥାରେ ଜିଦି କରିବ, ଏମିତି ହେଉଛି କି?
ଆଜ୍ଞା ଆଜ୍ଞା, ତା ପାଇଁ ଆପଣ ବହୁତ ଚିନ୍ତା କରୁଥିବେ ବର୍ତ୍ତମାନ। ଆଚ୍ଛା ଆଜ୍ଞା, ଇଏ ଆପଣଙ୍କର ଇଏ ଝିଅ, ଗୋଟିଏ ଝିଅ ଆଉ ପୁଅଟିଏ ଅଛି ନା କ'ଣ? ଗୋଟିଏ ଝିଅ। ଆଚ୍ଛା ଆଚ୍ଛା ଆଚ୍ଛା, ସେଥିପାଇଁ ବେଶୀ ଚିନ୍ତା ଆପଣଙ୍କୁ ନିଶ୍ଚୟ ରହିବ। ତେଣୁ ଏ ଝିଅର ଜାତକ ଯାହା ମୁଁ ଦେଖୁଛି, ଇଏ ପାଠ ଅପେକ୍ଷା ମାନେ ଖେଳକୁଦ, ଟିଭି, ମୋବାଇଲ ସାଠାରେ ବେଶୀ ତାର ଅଧିକ ରୁଚି ରହିବ, ପଢାପଢି ଟିକେ ତାର କମିଯିବ। ତେବେ ବର୍ତ୍ତମାନ କୋଉ କ୍ଲାସ ହେଲା ଝିଅର? ଏବେ ରଖୁଛି, କିନ୍ତୁ ଆଗକୁ ଟିକେ କମିଯିବ ତାର। ଏବେ ବି ସେ ଯାହା କରୁଛି ବହୁତ ଫିକି ଲେଇକିରି ପଢୁଛି, ଫିକି ଲେଇକିରି ସେ ପଢୁଛି। ମୁଁ ଆପଣ ଯେଉଁ କଥା ପ୍ରଥମରୁ କହିଲି, ଫିଫ୍ଥ ପର୍ଯ୍ୟନ୍ତ ଭଲ ପଢିବ, ସିକ୍ସ ସେଭେନ୍ଥ ବା ଏଇଟ୍ ଠାରୁ ତାର ବହୁତ ଡାଉନ୍ ହେଇଯିବାର ଯୋଗ ରହିଛି। ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାକୁ ଆପଣ ଟିକେ ଗାଇଡ଼େନ୍ସ କରନ୍ତୁ, ଗାଇଡ଼ କରନ୍ତୁ, ଏବଂ ତାକୁ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରି ପଢ଼ାପଢ଼ି କରିବା ପାଇଁ କୁହନ୍ତୁ। ଏବଂ ତା ସହିତ ମୁଁ କହିବି, ଆପଣ ତା ଉପରେ ବିରକ୍ତ ବେଶୀ ନ ହୋଇ ତାକୁ ଆପଣ ଏ ପିଲାର ଯାହା ସ୍ୱଭାବ ମୁଁ ଦେଖିଲି, ୟାକୁ ତ ଗାଳି କଲେ ବି ହେବ ନାହିଁ, ଟିକେ ଲାଞ୍ଚ ଦେଇ ବା ତାକୁ ଏଇ ପଢାପଢି କରିଦେ, ଏତିକି ଦିନ ପରେ ଏଇ ଜିନିଷଟା ଯିବ ବା ଆମେ ବୁଲିବାକୁ ଯିବା, ଗୋଟେ ଲୋଭ ଦେଖିକି ତାକୁ ଆପଣ ପାଠ ପଢ଼ାନ୍ତୁ, ଦେଲେ ସେ ପଢ଼ିବ। ଏବଂ ତାକୁ ଟିଭି ଠାରୁ, ମୋବାଇଲ ଠାରୁ ଟିକେ ଦୂରେଇ ରଖନ୍ତୁ, କାରଣ ବର୍ତ୍ତମାନ ସିଏ ଯେଉଁ ଶନି ଆଉ ଶୁକ୍ରଙ୍କ ଭିତରେ ଯେଉଁ ଦୃଷ୍ଟି, ତାର ଫିଲ୍ମ, ଯାତ୍ରା, ସିନେମା, ଫାଇଟିଂ, ଗୀତ, ସଙ୍ଗୀତ, ୟା ପ୍ରତି ବହୁତ ରୁଚି ରହିବ। ଆଉ ବର୍ତ୍ତମାନ ବି ସେ ଭଲ ନାଚୁଥିବ କି ଗାଉଥିବ କି ଚିତ୍ର କରୁଥିବ, କିଛି ଆର୍ଟ ଉପରେ, କଳା ଉପରେ ତାର ଭଲ ନଲେଜ୍ ଅଛି ବର୍ତ୍ତମାନ? ଭଲ ଆର୍ଟ କରିବ, କାହିଁକିନା ଭଲ ଆର୍ଟିଷ୍ଟିକ ହ୍ୟାଣ୍ଡ ହବ, ଆର୍ଟଟା ବହୁତ ଭଲ, ତା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ସେ ପଢାପଢି କରିବା ବାଦ ଏଇ କାମ ଗୁଡ଼ିକ କରିବା ଦରକାର, ଏଇଟା ଗୋଟେ ଏକ୍ସଟ୍ରା ତାର ଆମେ କହିବା ଆକ୍ଟିଭିଟି, ଏକ୍ସଟ୍ରା କାରିକୁଲମ ତାର, ଏଇଟା ଭଲ। ତେବେ ଭବିଷ୍ୟତ ଜୀବନକୁ, ଝିଅକୁ ଯଦି ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଛାଡ଼ିବେ କିମ୍ବା କୌଣସି ରିସର୍ଚ୍ଚ ଓରିଏଣ୍ଟେଡ଼ ଲାଇନ୍ରେ ଛାଡ଼ିବେ, ତାହେଲେ PhD କରିବ, ଏଥିରେ ଡେଫିନେଟଲି ଶୁଭଫଳ ପାଇପାରିବ। ଏବଂ ଜାତକରେ ମୁଁ ଦେଖୁଛି ଆପଣଙ୍କର ନାଇଜର କିମ୍ବା ଆପଣଙ୍କର ସ୍ପେସ୍ ସାଇନ୍ସ ଏ ରିଲେଟେଡ଼୍ ଫିଲ୍ଡ ମଧ୍ୟ ରହିଛି, ତେଣୁ ତାର ପାଠ ଏଥିପାଇଁ ବହୁତ ଭଲ ହେବା ଦରକାର, କାହିଁକିନା ଏଇ ଫିଲ୍ଡ ଗୁଡ଼ିକ ଯିବାକୁ ହେଲେ ଏଲିଡ଼ କରିବାକୁ ହେଲେ ଏଜୁକେସନ୍ ଟପ୍ ହେବା ଦରକାର, ଟପ୍ ହେବା ଦରକାର। ତେଣୁ ସେଭଳି ସଂଯୋଗ ରହିଛି, ତେଣୁ ଭଗବାନ କରନ୍ତୁ ପିଲା ପଢ଼ାପଢ଼ି କରୁ, ଏଥିରେ ନିଶ୍ଚୟ ସଫଳତା ପାଇପାରିବ, ନହେଲେ ଅତି କମ୍ରେ IT ବା ସଫ୍ଟୱେର୍ ଲାଇନ୍ରେ ପିଲା ମଧ୍ୟ ଯାଇପାରିବ, ଯେଉଁଟାକି ତା ଜାତକରେ ଯୋଗ ଅଛି। ତେବେ ତାର ଯେଉଁ ମିଡିଲ୍ ଷ୍ଟେଜ୍ ଅଛି, ମାନେ ସିକ୍ସ ସେଭେନ୍ ଠାରୁ 10th ପର୍ଯ୍ୟନ୍ତ, ସେଇ ସମୟ ତାକୁ ଟିକେ ଗାଇଡ କରିବା ଦରକାର, 12th ପରେ ପୁଣି ଭଲ ପଢାପଢ଼ି କରିବ। ବହୁତ ଭଲ କଥା ସାର୍ କହିଲେ, ଟିକେ ସେଇ ସମୟରେ ସେ ଫ୍ରିକଲ୍ ହବ, ଛୋଟ ବୟସ, କୋମଳ ମନ ଯେମିତି ଆମେ ଜାଣିଛନ୍ତି, ତେଣୁ ଆମର ମାନଙ୍କର ଦାୟିତ୍ୱ ରହିଛି ଯେ ସେମାନଙ୍କୁ ଗାଇଡ଼ କରିବା, ଭଲ ଭାବରେ ସେମାନଙ୍କୁ ବୁଝେଇ ସୁଝେଇକି ଭଲ ଭାବରେ ସେମାନଙ୍କୁ ଗାଇଡ଼ କରିବା ଆମର କର୍ତ୍ତବ୍ୟ। ତେଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ଆଗକୁ ଯାଇକି ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଝିଅଟେ ହେଇକି ଭଲ କ୍ୟାରିୟର ଗଠନ କରିବ। ବିବାହ କ୍ଷେତ୍ରରେ ବା ଯେତେବେଳେ ଆମେ ବିବାହ କରିକି ଗୋଟେ ପୁଅ ଗୋଟେ ଝିଅ ଆସୁଛନ୍ତି, ସେତେବେଳେ ଗ୍ରାମ ଦେବତା ବା ଦେବତୀଙ୍କର କ'ଣ ଭୂମିକା ରହୁଛି, କାହିଁକି ସେମାନଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିଥାଉ? ସାର୍, ଯେମିତିକି ଆପଣ କହିଲେ କି ଯେତେବେଳେ ବରଟିଏ ଆସୁଛି ବାହା ହେବା ପାଇଁ, ସେତେବେଳେ ମଧ୍ୟ ସେ ଗ୍ରାମ ଦେବତାଙ୍କୁ ବା ଦେବୀଙ୍କୁ ପ୍ରଣାମ କରିକି ଆସିଥାଏ, ତାଙ୍କ ପାଖରେ କିଛି ପୂଜା ନୈବେଦ୍ୟ ଧୂପ ଦୀପ ଦେଇକି ଅର୍ପଣ କରିକି ଆସିଥାଏ। ଝିଅ ମଧ୍ୟ ଅନୁରୂପ ଯେତେବେଳେ ଯାଇଥାଏ ତା ଶ୍ୱଶୁର ଘରକୁ, ସେତେବେଳେ ପ୍ରଣାମ କରିକି ଯାଇଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ଗ୍ରାମ ଦେବତା ବା ଗ୍ରାମ ଦେବୀଙ୍କର ରହିଛି ଗୋଟେ ମୁଖ୍ୟ ଭୂମିକା, ମାନେ ମୁଖ୍ୟତଃ ଆମେ କହିବା ଯାଇ ଅନୁକୂଳରୁ ଆଜ୍ଞା ବିବାହର ଶେଷ ପର୍ଯ୍ୟନ୍ତ ଆମେ ଗ୍ରାମ ଦେବତୀଙ୍କୁ ଲଢ଼ିଥାଉ, ତାଙ୍କ ନିକଟକୁ ଯାଇଥାଉ, ପୂଜା ଅର୍ଚ୍ଚନା କରିଥାଉ, ତାଙ୍କର ମାନେ ତାଙ୍କଠୁ ଆମେ ଗୋଟେ ପରମିସନ୍ ମାଗିଥାଉ ଯେ ହେ ଦେବୀ, ହେ ଦେବତା, ଆମକୁ ସେଇ ଶକ୍ତି ଦିଅ, ଆମକୁ ସେଇ ସଦ୍ବୁଦ୍ଧି ଦିଅ, ଆପଣ ଆମକୁ କୃପା କରନ୍ତୁ ଯେ ଆମର ବୈବାହିକ କାର୍ଯ୍ୟ, ଗୋଟେ ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସରିଯାଉ, କୌଣସି ବାଧା ବିଘ୍ନ ସେଥିରେ ନ ଆସୁ, ଏ କଥା ମଧ୍ୟ କୁହାଯାଏ। ଏପରିକି ଗ୍ରାମ ଦେବତୀଙ୍କୁ ଯେତେବେଳେ ବ୍ରାହ୍ମଣଟିଏ ପ୍ରଥମ ପୂଜା ଆମେ ଯଦି କହିବା, କ'ଣ କରାଯାଏ ନା ଦୀପ ପ୍ରଦୀପ ପ୍ରଜ୍ୱଳନ କରାଯାଏ, ଏହାପରେ ଘଟବରଣ ଦ୍ୱାବିଂଶତି ଦେବତାଙ୍କୁ ପୂଜା କରାଯାଏ କର୍ମକାଣ୍ଡ ବିଧି ଅନୁଯାୟୀ। ଇଏ ଘଟବରଣ ଦ୍ୱାବିଂଶ ଦେବତା ମଧ୍ୟରେ ମଧ୍ୟ ଆମେ ଯଦି କହିବା ଗ୍ରାମ ଦେବତୀ ମଧ୍ୟ ଥାନ୍ତି। କଥାରେ କୁହାଯାଏ ସ୍ଥାନେଶ୍ୱରୀ ନମସ୍ତୁଭ୍ୟମ୍ ରୂପ ସଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେମାତୋ ସଦା ମଙ୍ଗଳକାରିଣୀ। ତେଣୁ ସ୍ଥାନେଶ୍ୱରୀ ବା ସ୍ଥାନ ଦେବତା ଯିଏ ଅଛନ୍ତି, ଇଏ ହେଉଛନ୍ତି ସଦାସର୍ବଦା ମଙ୍ଗଳମୟ। ଘରେ ଯେମିତି ଆମର ମୁରବୀ ଅଛନ୍ତି, ପିତା ଅଛନ୍ତି, ଘରେ ଆମର ବଡ଼ ଭାଇ ଅଛନ୍ତି, ଆମେ ଯେକୌଣସି କାମ କରୁ, ଯେକୌଣସି କାର୍ଯ୍ୟ କରୁ, ତାଙ୍କ ନଲେଜ୍ ଥାଇକିରି କରୁ, ତାଙ୍କ ପରମିସନରେ କରୁ, ତାଙ୍କ ନଲେଜ୍ରେ ମଧ୍ୟ ସେ ଘଟଣା, ତାଙ୍କ ଆଶୀର୍ବାଦ ନେଇକି ଆମେ କରୁ।
ସେଇଭଳି ଆମ ଘରର ଯାହା ଆମେ କରିବୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବୁ, ଯେକୌଣସି ଗୋଟେ ପୁଣ୍ୟକର୍ମ କରିବୁ, ସେ ଆଶୀର୍ବାଦ ମଧ୍ୟ ଗ୍ରାମ ଦେବତା ତାଙ୍କର ପରମିଶନ ନେଇକି ଆମେ ନେଇକି ଆମେ କଲେ ଶୁଭପ୍ରଦ ହୁଏ, ଏ ଆମର ବିଶ୍ୱାସ ରହିଛି ଏବଂ ଏ କଥା ମଧ୍ୟ ସତ୍ୟ, ଏହା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା। ଆଜ୍ଞା, ବହୁତ ଭଲ କଥା କହିଲେ, ଏ ଆଲୋଚନା ଆଗକୁ କେମିତି ଜାରି ରହିବ। କିନ୍ତୁ ଜଣେ କଲର ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ। ଆଜ୍ଞା ମ୍ୟାଡମ ନମସ୍କାର। ଆଜ୍ଞା ନମସ୍କାର, କିଏ କହୁଛନ୍ତି? ମୋ ନାଁ ହେଉଛି ଜ୍ୟୋତି ରଞ୍ଜନ ମ୍ୟାଡମ, ମୁଁ ଭଦ୍ରକରୁ କହୁଛି। ଆଜ୍ଞା, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବା କ'ଣ ରହିଛି ପ୍ରଶ୍ନ ଆପଣଙ୍କ ମନ ଭିତରେ ଆମ ପାଇଁ? ସାର୍ଙ୍କୁ ପ୍ରଣାମ, ସାର୍ଙ୍କର ବହୁତ ପ୍ରୋଗ୍ରାମ ଦେଖେ, ବହୁତ ଖୁସି ଲାଗୁଛି, ବହୁତ ସମୟ ଲଗେଇଲା ପରେ ଲାଗିଛି। କଲ୍ୟାଣ ମସ୍ତୁ, ଭଗବାନ ଭଲ ରଖନ୍ତୁ ତମକୁ। ଧନ୍ୟବାଦ ସାର। ମୁଁ ଜାଣିବାକୁ ଚାହୁଁଛି ମୋ ବୈବାହିକ ଜୀବନ ବିଷୟରେ ଆଉ ମୋ ଫ୍ୟୁଚର ବିଷୟରେ, ମୋ ଚାକିରି ବିଷୟରେ ଏବେ କିଛି ପ୍ରୋବ୍ଲେମ ହବ କି, ମୋ ଚାକିରି କେମିତି ରହିବ ଏବଂ ବୈବାହିକ ଜୀବନ କେମିତି ରହିବ ଏଇ ବିଷୟରେ। ଆଜ୍ଞା, ଆପଣଙ୍କ ଡେଟ୍ ଅଫ୍ ବର୍ଥ ମୁଁ ଟିକେ କହିଦିଅନ୍ତୁ। ଆଜ୍ଞା ସାର, ମ୍ୟାଡମ ମୋର ହଉଛି 11 April 1988 ମସିହା, 1986 ମସିହା, ଦିନ ଦିନ 4:04 ମ୍ୟାଡମ। 11 April 1986 ମସିହା। ଆଜ୍ଞା, ଦିନ 4:13, ସ୍ଥାନ 4:04, 4:04:13। ଆଚ୍ଛା, 4:04:13 ମଧ୍ୟ, ଓକେ ଠିକ ଅଛି। ସ୍ଥାନ ଏବଂ ଭଦ୍ରକ ମ୍ୟାଡମ, ଭଦ୍ରକ। ଭଦ୍ରକରେ ଆପଣଙ୍କର ମ୍ୟାରେଜ ହେଇଗଲାଣି? ଆଜ୍ଞା ମ୍ୟାଡମ, ମ୍ୟାରେଜ ହେଇ ସାରିଲାଣି। ଚାକିରି କରୁଛନ୍ତି ଏବେ? ଆଜ୍ଞା। ସବୁ ତ କରୁଛନ୍ତି, ସବୁ ଠିକ୍ଠାକ୍ ଅଛି। ଆଗକୁ ମନରେ ଟିକେ ଡର ଅଛି, ସମସ୍ତଙ୍କର ଡର ଟିକେ ରହେ, ଏବେ ଭଲ ଅଛି ଆଗକୁ ଭଲ ହବ କି ନାହିଁ ବୋଲି। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପ୍ରଶ୍ନ ରହୁଛି ଜ୍ୟୋତିରଞ୍ଜନ ଚାକିରି ବିଷୟରେ, ନାଇଁ ଚାକିରି ଆଣ୍ଡ ମ୍ୟାରେଜ ଲାଇଫ କେମିତି ରହିବ ବୈବାହିକ ଜୀବନ। ପ୍ରଥମେ ଜ୍ୟୋତିରଞ୍ଜନ ମୁଁ କନଫର୍ମ ହେବି ତମଠାରୁ, ତମର ହଉଛି ମେଷ ରାଶି, ଦ୍ୱିଜା ନକ୍ଷତ୍ର, 2/1 ଏବଂ କନ୍ୟା ଲଗ୍ନ, ଠିକ ଅଛି? ଏବଂ ତମର ଜନ୍ମ ବାର ହଉଛି ଶୁକ୍ରବାର, ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଅଛ। ଜାତକରେ ଯଦି ଦେଖିବି କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରୁଅଛ ଏବଂ କର୍ମାଧିପତି ବୁଦ୍ଧ ଜାତକରେ ସପ୍ତମ ସ୍ଥାନରେ ମୀନ ରାଶିରେ ନିଚସ୍ଥ ଅଛି। କର୍ମାଧିପତି ଟିକେ ଡାଉନ ପୋଜିସନରେ ଅଛି, ମୀନ ରାଶିରେ ନିଚ, ନିଚ ଅର୍ଥ ଡାଉନ ପୋଜିସନରେ ଅଛି, ୱିଥ୍ ରବି, ରବି ସହିତ ଯୁକ୍ତ ହେଇଛି। ବୁଦ୍ଧ ରହିଛି 0°, ରବି ରହିଛି ଆପଣଙ୍କର 27°। ତେଣୁ ଯଦି ଜାତକକୁ ଦେଖିବା ତାହେଲେ କର୍ମକ୍ଷେତ୍ର ମୁଁ ଗୋଟିଏ କଥା କହିବି ଜ୍ୟୋତିରଞ୍ଜନ, ଦୋଜ୍ ୟୁ ହାଭ୍ ସୋ ମଚ୍ ଟ୍ୟାଲେଣ୍ଟ ଆଣ୍ଡ ଆବିଲିଟି, ବଟ୍ ଏକର୍ଡିଂ ଟୁ ଏ ଟ୍ୟାଲେଣ୍ଟ, ଏକର୍ଡିଂ ଟୁ ଏ ଆବିଲିଟି, ୟୁ ଆର୍ ନଟ୍ ଗେଟିଂ ଦେଟ୍ ଟାଇପ୍ ଅଫ୍ ରେଜଲ୍ଟ ହ୍ୱାଟ୍ ଏଭର୍ ଇଜ୍ ନିଡେଡ୍। ଯଦ୍ୟପି ତମ ନିକଟରେ ଯଥେଷ୍ଟ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, କିନ୍ତୁ ତମର ଯୋଗ୍ୟତା, ଦକ୍ଷତା, ପରିଶ୍ରମ ଅନୁଯାୟୀ ତମେ ଫଳ ପାଇପାରୁନ, ଏ କଥା ସତ୍ୟ କି? ଏବଂ ମୁଁ ଦେଖୁଛି ଗୁଡ଼ିଏ ଗୁପ୍ତ ଶତ୍ରୁ ତମେ ରହୁଛନ୍ତି, ତମେ ଭାରି ଫ୍ରି ମାଇଣ୍ଡ ପିଲା, ସମସ୍ତଙ୍କ ସାଙ୍ଗେ ମିଶିବ, ଛନ୍ଦ କପଡ଼ ତମର କିଛି ନାହିଁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବ। ଯାହାକୁ ବର୍ତ୍ତମାନ ସାହାଯ୍ୟ କରୁଛ ପ୍ରଥମତଃ ସିଏ ତମକୁ ଚିଟ୍ କରୁଛି। କର୍ମକ୍ଷେତ୍ରରେ ମାନେ ଗୋଟେ କହିବି, ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍ ଭଳିଆ ତମର ଜବ୍ଟିଏ, ବା ତମକୁ ବହୁତ ପ୍ରେସରାଇଜ୍ ହେଇକିରି କାମ କରିବାକୁ ପଡ଼ୁଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଆଶା ଆଶଙ୍କା ରହୁଛି ଯେ କର୍ମ କେତେ ଦିନ ରହିବ, କରିପାରିବି କି ନାହିଁ, ଚାକିରି ପଳେଇବ କି, ଏଇଭଳି ଗୋଟେ ମାନେ ମାନସିକ ଦ୍ୱନ୍ଦ୍ୱ ଦେଇକି ତମେ ଗତି କରୁଛ। ଏବଂ ଜାତକରେ ଯଦି ଦେଖିବେ ରାହୁଙ୍କର ବର୍ତ୍ତମାନ ଦଶା ଚାଲିଛି, ରାହୁ ମହାଦଶାରେ ଅନ୍ତଦଶା ହିସାବରେ ବୃହସ୍ପତି ଚାଲିଛନ୍ତି। 23 March 2019 ଆରମ୍ଭ ହୋଇଛନ୍ତି, 17 August 2021 ପର୍ଯ୍ୟନ୍ତ ରାହୁରେ ବୃହସ୍ପତି ଗତି କରିବେ। ତେଣୁ ସମୟ ଟିକେ ମୁଁ କହିବି ବାସ୍ତବିକ ବର୍ତ୍ତମାନ ଭଲ ନାହିଁ, କାରଣ ରାହୁରେ ବୃହସ୍ପତି ଚାଲିଲେ ଆମେ କହିବା ଗୁରୁଚଣ୍ଡାଳ ଦଶା ବୋଲି କହିବା, ଟିକେ ପ୍ରୋବ୍ଲେମ୍ ବର୍ତ୍ତମାନ ଜାତକରେ ଚାଲିଛି। ତେଣୁ 2021 ପର୍ଯ୍ୟନ୍ତ ତୁମକୁ ଟିକେ ଷ୍ଟ୍ରଙ୍ଗଲି ରହିବାକୁ ପଡ଼ିବ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବଂ କ୍ରୋଧ ତ ତୁମେ ବେଶୀ କର ନା, କିନ୍ତୁ ବିଶ୍ୱାସ କରିଯାଉ, ଯେଉଁ ସରଳ ପଣିଆ ଉପରେ, ସିମ୍ପ୍ଲିସିଟି ଉପରେ ତୁମକୁ ଇଜିଲି ଚିଟ୍ ହେଇଯିବ, ତେଣୁ ତା ଉପରେ ଟିକେ ରୋକ୍ ଲଗେଇବାକୁ ପଡ଼ିବ। କିନ୍ତୁ ଚାକିରି ତୁମେ ରହିବ, କୌଣସି ଅସୁବିଧା ନାହିଁ, ଚାକିରି କଣ୍ଟିନ୍ୟୁ କରିବ। ଏବଂ ରାହୁରେ ଯେତେବେଳେ ଶନି ଆସିଯିବେ 2021 ପରେ, ଏହି ସମୟରେ ଡେଫିନେଟଲି ବହୁତ ଉନ୍ନତି ତୁମର ହେବ। ଏବଂ 2020 April-May ପରେ ମଧ୍ୟ ଆଜିର ଯେଉଁ ସିଚୁଏସନ୍ ଅଛି ତା ମଧ୍ୟ ନଥିବ, April-May ପରେ ବହୁତ ଟିକେ ଭଲ ହେଇଯାଇଥିବ, କିନ୍ତୁ ବେଟର ରେଜଲ୍ଟ ବା ଗୋଟେ ଇମ୍ପ୍ରୁଭମେଣ୍ଟ ପୋଷ୍ଟ ଆମେ କହିବା, ଗୋଟେ ହାୟର ଡେଜିନେସନ୍, ସେଇଟା 2021 ପରେ ତୁମେ ପାଇପାରିବ ଏବଂ ତୁମେ ମଧ୍ୟ ତାକୁ ଡିଜର୍ଭ କରୁଛ, ତୁମେ ପାଇପାରିବ। ଗୁଡ଼ିଏ ସମୟରେ ତୁମେ ଟିକେ ଦ୍ୱନ୍ଦ୍ୱ ମନା ହେଉଛ, ବାକି ଯେଉଁ ଦାମ୍ପତ୍ୟ ଜୀବନର କଥା ଆସିଲା, ବୈବାହିକ ଜୀବନର କଥା ଆସିଲା, ଏଥିରେ ମଧ୍ୟ ଟିକେ ମତଭେଦ ରହିବାର ଜାତକରୁ ମୁଁ ଜାଣିପାରୁଛି। କେତେ ବର୍ଷ ହେଲା ବିବାହ ହେଲାଣି? ସ୍ତ୍ରୀଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ ରହୁଛି କି, ସ୍ୱାସ୍ଥ୍ୟ ଟିକେ ସମସ୍ୟା ରହୁଛି କି? ପ୍ରାୟ ସମୟରେ ତାଙ୍କ ପେଟ ପ୍ରୋବ୍ଲେମ ରହୁଥିବ, କାରଣ ବୁଧ ରବି ଏମାନେ ସପ୍ତମରେ ଥାଇ ବୃହସ୍ପତି ଯେହେତୁ ଟିକେ ଜାତକରେ ଷଷ୍ଠ ସ୍ଥାନରେ ଶନିଙ୍କ ଘରେ ରହୁଛନ୍ତି, ପେଟ ପ୍ରୋବ୍ଲେମ ରହୁଛି କି, ପେଟ ଭମିଟିଂ ହବା, ବାନ୍ତି ହବା, କିମ୍ବା ତାଙ୍କର ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ସାଇନୋସାଇଟ୍, ଏସିଡିଟି ଏମିତି ରହୁଛି କି?
ମାଇଗ୍ରେନ୍ ପ୍ଲେନ୍ ରହୁଛି, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିଆ ଏସବୁ ସମସ୍ୟା ରହୁଛି, ତେବେ ସ୍ତ୍ରୀଙ୍କ ସହିତ ବି ସାମାନ୍ୟ ମତଭେଦ ରହିବ, କିନ୍ତୁ ବୈବାହିକ ଜୀବନ ମୋଟାମୋଟି ଜାତକରେ ଭଲ ଅଛି, ଚିନ୍ତାର କରିବାର କୌଣସି କାରଣ ନାହିଁ। ତେବେ ଜାତକରେ କର୍ମ ପାଇଁ ଟିକେ ତମେ ଚିନ୍ତିତ ହେବା ଦରକାର, ତା ପାଇଁ ପ୍ରତିକାର ମଧ୍ୟ କରିବା ଦରକାର। ପ୍ରତିକାର ସ୍ୱରୂପ ମୁଁ ତମକୁ ସଜେଷ୍ଟ କରିବି ଗୋଟେ ହାୟର କ୍ୱାଲିଟିର ଏମରାଲ୍ଡ, ଯାହାକୁ ଆମେ କହୁ ପାନ୍ନା ବା ମରକତ ମଣି, ଗୋଟେ ଭଲ କ୍ୱାଲିଟି ଟ୍ରାନ୍ସପେରେନ୍ସି ୱିଥ୍ କଲର୍ ଥିବ, ଭଲ କ୍ୱାଲିଟିର ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ। ଏକର୍ଡିଂ ଟୁ ଅର ବଡି ୱେଟ୍, କେତେ ୱେଟ୍ ଅଛି ତମର? ମୋର ବର୍ତ୍ତମାନ ସାର୍ 72 ଅଛି, ତେଣୁକରି ତମର 6-7 ଲାଗିବା କଥା, କିନ୍ତୁ ଯେହେତୁ ବୁଧ ନିଚ ଅଛି ତେଣୁ ଟିକେ ଅଧିକା 7.5-8 ରତି ବା 8+ ରତିର ଗୋଟେ ପାନ୍ନା ହାୟର କ୍ୱାଲିଟିର ଡାହାଣ ହାତ କାଣି ଆଙ୍ଗୁଠିରେ, ରୂପା କିମ୍ବା ସୁନା ଯେଉଁଥିରେ ଯେଉଁ କୌଣସି ମେଟାଲରେ ତମେ ଧାରଣ କରିପାରିବ, ରୂପା ହେଲେ ମଧ୍ୟ ଚଳିବ, ତାକୁ ଧାରଣ କର। ନିଶ୍ଚୟ ତମେ କର୍ମକ୍ଷେତ୍ରରେ ପଜିଟିଭ ରେଜଲ୍ଟ ପାଇବ ଏବଂ ତମର ଯେଉଁ ପ୍ରୋବ୍ଲେମ୍ ଚାଲିଛି ତାହା ମଧ୍ୟ ସଲ୍ଭ ହେବ। ଇଏ 100% ମୁଁ କହୁଛି, ଇଏ ପ୍ରତିକାର କର, ଆଫ୍ଟର 1 ଇୟର୍ ମୋତେ ପୁଣି କଲ୍ ବ୍ୟାକ୍ କରିବେ। ତେବେ ସାର୍, ଗ୍ରାମ ଦେବତା ବା ଦେବୀଙ୍କର ତ ଭୂମିକା ରହୁଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଆଉ ଗୋଟେ ମଧ୍ୟ କଥା ରହିଛି, ଜଷ୍ଟ ମୋର ମନ ଭିତରକୁ ବର୍ତ୍ତମାନ ଆସିଲା, ଯେତେବେଳେ ସାର୍ ଆମେ ବିବାହ କରୁଛନ୍ତି ହିନ୍ଦୁ ଧର୍ମରେ, ମୋଷ୍ଟଲି ଆମେ ଯେତେବେଳେ ଓଡ଼ିଶାର ଲୋକମାନେ ବିବାହ କରନ୍ତି, ସର୍ବପ୍ରଥମେ ଯେଉଁ ନିମନ୍ତ୍ରଣଟି ଦିଆଯାଏ, ପ୍ରଥମେ ପୁରୀ ଯାଇକି ଜଗନ୍ନାଥଙ୍କ ପାଖରେ ଦିଆଯାଏ ସେ ନିମନ୍ତ୍ରଣଟି, ତାର କ'ଣ ବିଶେଷତ୍ୱ ରହିଛି? ନିଶ୍ଚୟ, ଆମ ଓଡ଼ିଆରେ ଗୋଟେ କଥା ଅଛି, ସର୍ବମଙ୍ଗଳେ ଜଗନ୍ନାଥ। ଯେହେତୁ ଆମେ ମାନେ ଭାଗ୍ୟବାନ ଯେ ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ ଏବଂ ଓଡ଼ିଶାରେ ଗୋଟେ ଧାମ ଯାଉଛି ଶ୍ରୀକ୍ଷେତ୍ର ପୁରୀ, ଇଏ ଗୋଟେ ଚତୁର୍ଧାମ ଭିତରେ ଇଏ ଗୋଟେ ଧାମ, ଇଏ ଗୋଟେ ମୁଖ୍ୟ ଧାମ ବୋଲି ଆମେ କହିବା। ତେଣୁ ଇଏ ଧାମରେ ଆମେ ଜନ୍ମଗ୍ରହଣ କରିଛୁ ବା ଆମେ ଯେଉଁମାନେ ପୁରୀର ବାସିନ୍ଦା ତ ସେମାନେ ଆହୁରି ଅଧିକ ସେମାନେ ସୌଭାଗ୍ୟବାନ ମନେ କରନ୍ତି, ବହୁତ ଭାଗ୍ୟବାନ ମନେ କରନ୍ତି, ବା ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ ଜଗନ୍ନାଥ ଦେଶର ଲୋକ ବୋଲି ଆମକୁ ଲୋକ ଚିହ୍ନନ୍ତି, ଜାଣନ୍ତି। ଇଭିନ୍ ଆବ୍ରଡ଼୍ରେ ବି ଯେତେବେଳେ ଆମେ ଯାଉ ବା ଅନ୍ୟ ଲୋକଙ୍କ ସାଙ୍ଗେ ମିଶୁ ବା ସେଠି ରହୁ, ଆମେ ପୁରୀ କହିଲେ ଲୋକ ଚଟକିରେ ଜାଣନ୍ତି ବା ଜଗନ୍ନାଥ ଧାମର ଲୋକ ବୋଲି ସେମାନେ କହନ୍ତି। ତେଣୁ ଯେହେତୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଏବଂ ଗୋଲକ ବିହାରୀ ବିଷ୍ଣୁଙ୍କର ସେ ହେଉଛନ୍ତି ରୂପ, ପରମବ୍ରହ୍ମ ବିଷ୍ଣୁ ଯିଏକି ଜଗତ ପାଳନ କରନ୍ତି, ଯିଏ ପ୍ରପର୍ ମ୍ୟାନେଜ୍ କରିବାର, ଯାହାର ମ୍ୟାନେଜମେଣ୍ଟ କାପାସିଟି ବହୁତ ଭଲ, ସେ ହେଉଛନ୍ତି ଜଗନ୍ନାଥ ବା ବିଷ୍ଣୁ। ସେ ପ୍ରପର୍ ମ୍ୟାନେଜ୍ କରି ସବୁ ଜିନିଷ କରିଦିଅନ୍ତି, କାରଣ ସେ ହେଉଛନ୍ତି ପାଳନକର୍ତ୍ତା। ଏବଂ ଆମର ଗୋଟେ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ, ସନାତନ ଧର୍ମରେ, ଆମେ ଯଦି ଜଗନ୍ନାଥଙ୍କ ନିକଟରେ ନିମନ୍ତ୍ରଣ କାର୍ଡ଼ଟିଏ ଦେଲୁ, ଆମେ ଯଦି ଜଗନ୍ନାଥଙ୍କ ନିକଟରେ ଗୁଆଟିଏ ପକେଇଲୁ, ତାହେଲେ ଏହା ଆମ ପାଇଁ ଯଥେଷ୍ଟ ଶୁଭପ୍ରଦ ହୋଇଥାଏ। ଆମର ଯେକୌଣସି ବାଧାବିଘ୍ନ ଆମ ଜାତକରେ ଥାଏ, ବୈବାହିକ କ୍ଷେତ୍ରରେ ଥାଏ, ତାହା ଦୂରୀଭୂତ ହୋଇଯାଏ। ବିବାହ କାର୍ଯ୍ୟ ଯେ ଭଲରେ ସମ୍ପନ୍ନ ହୁଏ ତାହା ନୁହେଁ, ଏପରିକି ବିବାହ ପରେ ପ୍ରଭୁଙ୍କର ଦୟାରୁ, ମହାବାହୁଙ୍କର ଛତ୍ରଛାୟା ତଳେ ବୈବାହିକ ଜୀବନଟି ଭଲରେ ବିତିଯାଏ, ଗୃହସ୍ଥ ଜୀବନଟି ଭଲରେ ବିତିଯାଏ, ସେଇ ବିଶ୍ୱାସ ଥିବାରୁ ଆମେ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହିଥାଉ। ସର୍ବମଙ୍ଗଳ ଜଗନ୍ନାଥର ଅର୍ଥ ହେଉଛି ଆମେ ଉର୍ଦ୍ଧକୁ ହାତ ଟେକି ଆମେ କହୁ ଯେ ସର୍ବମଙ୍ଗଳ ଜଗନ୍ନାଥ, ଅର୍ଥାତ୍ ତାଙ୍କ ଉପରେ ଆମେ ସବୁ ଛାଡ଼ି ଦେଇଥାଉ। ଯେତେବେଳେ ଜାତକ ବେଳେବେଳେ ମିଶେ ନାହିଁ ବା ଯେତେବେଳେ ଦୁଇଜଣ ଭଲ ପାଇ ବିବାହ କରନ୍ତି, ଜାତକ ପୁରା ଖରାପ ଥାଏ, ସେତେବେଳେ ବାଧ୍ୟ ହୋଇ ପିତାମାତା ମଧ୍ୟ ସର୍ବମଙ୍ଗଳ ଜଗନ୍ନାଥ କହିକି ଜଗନ୍ନାଥ ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଆମେ ଏଇଠି ଗୋଟେ କଥା ଆସେ, ଯଦି ଜାତକ ନ ମିଶିଲା, ଯେଉଁ ପରମ୍ପରା ଅଛି ଆମେ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହିଦେଲୁ, ଇଏ କେତେ ଦୂର ଠିକ୍? ଇଏ ବାସ୍ତବିକ ଆମେ ପ୍ରଥମତଃ ଜାତକ ସୁଝେଇବା ଦରକାର, ଆମେ ଚେଷ୍ଟା କରିବା ଦରକାର ଯେ ପ୍ୟାରେଣ୍ଟସ୍ ହିସାବରେ ଯଦି ପୁଅ ଝିଅଙ୍କର ଜାତକ ସେମାନେ ଲାଇକ୍ କରିଛନ୍ତି ବିବାହର ହେଉ, କିନ୍ତୁ ଜାତକ ବହୁତ ନେଗେଟିଭ୍ ଅଛି, ଆମେ ପ୍ରଥମେ ଚେଷ୍ଟା କରିବା ଉଚିତ ବୁଝାସୁଝା କରି ତାଙ୍କୁ ମନା କରିବୁ ସେ ଜାଗାରେ। ଯଦି ନ ମାନିଲେ ତାହେଲେ ଆମେ କିଛି ପ୍ରତିକାର କରିବୁ ଏବଂ ଭଗବାନଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେବୁ, ସେ ଯେଉଁ ଦ୍ୱିତୀୟ କଥା। ତେଣୁ ଏଭଳି କରିବା ଦ୍ୱାରା ଯେ ଆମର ସମସ୍ତ ବିଘ୍ନ ଖଣ୍ଡନ ହୁଏ ଆମର ବିଶ୍ୱାସ ଅଛି, ତେଣୁ ସର୍ବମଙ୍ଗଳ ଜଗନ୍ନାଥ ଆମେ କହିଥାଉ ବା ଜଗନ୍ନାଥଙ୍କ ପାଖରେ ନିମନ୍ତ୍ରଣ ପତ୍ରଟିଏ ଦେଇଥାଉ। ଆଜି ଯେଉଁ ଆମର ଆଲୋଚନାର ବିଷୟ ଯେ ସ୍ଥାନେଶ୍ୱରୀ ବା ସ୍ଥାନ ଗ୍ରାମଦେବତୀ ବା ଗ୍ରାମଦେବତାଙ୍କ ପାଖରେ ଯାଇ ଅନୁକୂଳ ଠାରୁ ଆରମ୍ଭ କରି ବିବାହର ଶେଷ ପର୍ଯ୍ୟନ୍ତ ଆମେ କାହିଁ କରୁ, ପ୍ରଥମତଃ ସିଏ ଗୋଟେ ସ୍ଥାନର ଅଧିପତି, ଆମେ ଯେଉଁ ସ୍ଥାନେଶ୍ୱରୀ ବା ସ୍ଥାନ ଦେବତା, ଗ୍ରାମ ଦେବୀ ବା ଗ୍ରାମ ଦେବତା, ମାନେ ସେଇ ଗ୍ରାମ କହିଲେ ଗୋଟେ ପଡ଼ା ବା ଗୋଟେ ଅଞ୍ଚଳ ବା ଗୋଟେ ଏରିଆ, ସେ ଏରିଆରେ ହେଉଛନ୍ତି ସେ ଆରାଧ୍ୟ। ଯେତେବେଳେ କେବଳ ବିବାହ ବ୍ରତ ନୁହଁ, ଯେତେବେଳେ ଗୋଟେ ଏରିଆ ପ୍ରତି ବିପଦ ଆସେ, ଗୋଟେ ଜାଗାରେ ନଈ ବଢି ହେଲା, ଗୋଟେ ଜାଗାରେ ହଉଥିଲା, ସେତେବେଳେ ଗ୍ରାମ ଦେବତୀଙ୍କ ପାଖରେ ପଣା ପାଣି ଏଗୁଡ଼ିକ ଭୋଗ କରାହଉଥିଲା, କାରଣ ସେ ମା ରୋଷିଛନ୍ତି, ମାଙ୍କର କିଛି କ୍ରୋଧ ରହିଛି, କପ ରହିଛି, ଏ କଥା ବ୍ୟକ୍ତି ବିଶ୍ୱାସ କରୁଥିଲା, ବା ମାଙ୍କୁ ଆମେ ମାଜଣା କଲେ ତାଙ୍କ ଶରଣାପନ୍ନ ହେଲେ ଏଗୁଡ଼ିକ ଖଣ୍ଡନ ହେବ ବୋଲି ଲୋକ ମାନ୍ୟତା ଥିଲା। ଏବଂ ଯଦ୍ୟପି ଆଜିର ଆଧୁନିକ ସମାଜ ଏଗୁଡ଼ିକ ସମ୍ପୂର୍ଣ୍ଣ ଗ୍ରହଣ ନ କରିପାରେ,
କିନ୍ତୁ ଅତୀତରେ ଅନେକ ସମୟରେ ଦେଖାଯାଇଛି, ମୁଁ ମଧ୍ୟ ମୋର ବୟୋଜ୍ୟେଷ୍ଠ ଲୋକଙ୍କଠାରୁ ଶୁଣିଛି, ମୋର ଜେଜେବାପା ବୁଢ଼ୀମା ଏମାନଙ୍କଠୁ ଶୁଣିଛି, ଯେତେବେଳେ ଏଗୁଡ଼ିକ ହୁଏ ଗ୍ରାମ ଦେବତୀଙ୍କ ପାଖରେ ଆରାଧନା କଲେ ପୁଣାପାଣି କଲେ ବହୁତ କିଛି କମିଯାଏ ବା ବନ୍ଦ ହୋଇଯାଏ, ପ୍ରକୋପ କମିଯାଏ। ତେଣୁ ଏହା ଅର୍ଥ ନୁହେଁ ଯେ ଆମେ କେବଳ ଗ୍ରାମ ଦେବତୀଙ୍କ ଉପରେ ଛାଡ଼ିବା, ଆମେ ମଧ୍ୟ ଚିକିତ୍ସା ବିଜ୍ଞାନର ସହାୟତା ନେଉଛୁ, କିନ୍ତୁ ଯେତେବେଳେ ଡକ୍ଟର ମଧ୍ୟ ସର୍ଜରୀକୁ ଯାଉଛନ୍ତି, ଡକ୍ଟର ମଧ୍ୟ ଗୋଟେ ସର୍ଜରୀ କରୁଛନ୍ତି, ଅପରେସନ୍ ଥିଏଟରକୁ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି କ'ଣ ନା, ଆପଣ ପେସେନ୍ସ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ। ସେ ମଧ୍ୟ ସୁପ୍ରିମ୍ ପାୱାର ଉପରେ ବିଲିଭ୍ କରୁଛନ୍ତି। ତେଣୁ ସୁପ୍ରିମ୍ ପାୱାର ବା ଗ୍ରାମ ଦେବତା, ଗ୍ରାମ ଦେବତୀ ତାଙ୍କର ଆଶୀର୍ବାଦ ଥିଲେ ସବୁ କାର୍ଯ୍ୟ ଅନୁକୂଳ ହେବ। ସେଇଟା ପଚାରିବାକୁ ଚାହୁଁଛି, ଯଦି ଆମକୁ ଗୋଟେ ସୁପ୍ରିମ୍ ପାୱାରର ଗୋଟେ ବ୍ଲେସିଂସ ମିଳୁଛି, ତାହେଲେ କ'ଣ ଆମ ଗ୍ରହ ନକ୍ଷତ୍ରମାନେ ଯଦି କିଛି ଖରାପ ସ୍ଥାନରେ ରହୁଛନ୍ତି ବା କିଛି ଖରାପ ପ୍ରଭାବ ରହୁଛି ତାହା କଟିଯିବ? ଏହାଦ୍ୱାରା ଗ୍ରହ ନକ୍ଷତ୍ରଙ୍କ ଉପରେ କ'ଣ ରହିବ ଇମ୍ପାକ୍ଟଟା? ନିଶ୍ଚୟ ଗୋଟେ କଥା ସୁନ୍ଦର ଭାବରେ କୁହାଯାଇଛି, ଭାଗବତରେ ଏକଥା କୁହାଯାଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଏ କଥା ଭାଗବତ ଲେଖା ହେଇଛି। ମନୁଷ୍ୟ ତା'ର ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ମୃତ୍ୟୁତୁଲ୍ୟ ସମସ୍ୟାକୁ ମଧ୍ୟ ସେ ପାର କରିଯାଏ, ମୃତ୍ୟୁତୁଲ୍ୟ କଷ୍ଟରୁ ମଧ୍ୟ ନିଦାନ ପାଇଥାଏ ତା'ର ବୁଦ୍ଧି ବିଦ୍ୟା ଦ୍ୱାରା। ଏବଂ ସେ କଥା ମଧ୍ୟ କୁହାଯାଇଛି ଯେ ସେବା କାଳ୍ପନ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଯଦି ଆମେ ଅନ୍ୟ ଲୋକଙ୍କୁ କରୁଣା କରିବା, ସେବା କରିବା, ଦାନ ଧର୍ମ କରିବା, ଦେବତାଙ୍କର ଆରାଧନା କରିବା, ଜୀବନରେ ପାଇବା ବଦଳରେ ଅଧିକା ଦେବା ଶିଖିବା, ତ୍ୟାଗ ଭାବ ରଖିବା, ତାହେଲେ ଆମ ଜାତକରେ ଗ୍ରହ ନକ୍ଷତ୍ର ଯେତେ ବି ଖରାପ ସ୍ଥିତିରେ ଥାନ୍ତୁ, ଦୁଃସ୍ଥିତିରେ ଥାନ୍ତୁ, ଯେଉଁ ଲୋକଙ୍କର ସାମ୍ନା ଲୋକର ଯେଉଁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ୍, ଆମେ ବାସ୍ତୁ ହଉ ବା ଆଷ୍ଟ୍ରୋଲୋଜି ହଉ ବା ଆମ ଜୀବନରେ ଆମେ ସାଇକୋଲୋଜିକାଲି ହଉ, ଦୁଇଟା ଜିନିଷ ଆମେ ନିଶ୍ଚୟ ମାନୁ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଦୁଇଟା କଥା ଆମେ ଜାଣୁ। ଏବଂ ପଜିଟିଭ୍ ନେଗେଟିଭ୍ ଜଏଣ୍ଟ ହେଲେ ହିଁ ବଲ୍ଟି ଜଳୁଛି, ଗୋଟେ ଲାଇଟ୍ଟିରେ ପଜିଟିଭ୍ ଏବଂ ନେଗେଟିଭ୍ ଜଳିଲେ ହିଁ ସେ ଜଳୁଛି। ତେଣୁ ଆମ ଲାଇଫ୍ରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସକାରାତ୍ମକ ଉର୍ଜା ଅଛି, ନକାରାତ୍ମକ ଉର୍ଜା ଅଛି। ଯଦି 100 ଲୋକ ଆମକୁ ଭଲ କହିଲେ, 100 ଲୋକ ଆମକୁ ଆଶୀର୍ବାଦ କଲେ, 100 ଲୋକଙ୍କର ବ୍ଲେସିଂ ଆମ ଉପରେ ମିଳିଲା, ତାହେଲେ ଆମ ଜାତକରେ ବା ଆମ ଗ୍ରହ ଜୀବନରେ ଯେତେ ବି ସମସ୍ୟା ଥାଉ ସେ ଦୂରୀଭୂତ ହେବ, ଆମ ଗ୍ରହମାନେ ବି ସେତିକି ସ୍ୱତଃପୃତ ଭାବରେ ଷ୍ଟ୍ରଙ୍ଗ ହେବ। ଆକ୍ଚୁଆଲି ଫ୍ୟାକ୍ଟ, ସେଥିପାଇଁ ହିଁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେଉଁ ଗ୍ରହଙ୍କର ଅଶୁଭତ୍ୱ ରହେ ସେଇ ଗ୍ରହ ସମ୍ପର୍କିତ ଦାନ କରାଯାଏ। ଆଗ କାଳରେ ଦାନ ଗୁଡ଼ିକ ଅଧିକ ସମୟରେ ଅଧିକ ଦିଆଯାଉଥିଲା, ଯେତେବେଳେ ବ୍ୟକ୍ତି ଶଯ୍ୟାରେ ପଡ଼ୁଥିଲା, ମୃତ୍ୟୁ ଶଯ୍ୟାରେ ପଡ଼ୁଥିଲା, ସେତେବେଳେ ମଧ୍ୟ ଦାନ ଧର୍ମ କରାଯାଉଥିଲା ଯେ ଭଲରେ ଭଲରେ ତାର ପ୍ରାଣଟି ପଳଉ, କଷ୍ଟ ଅଧିକ ନ ପାଉ, ଏ କଥା ଏବେ ବି କରାଯାଉଛି। ଏ କଥା ଯେତେବେଳେ ଗ୍ରହ ଖରାପ ପଡ଼ୁଛି, ମଙ୍ଗଳଙ୍କର ସ୍ଥିତି ଖରାପ ଅଛି, ମଙ୍ଗଳ ସମ୍ପର୍କିତ ବସ୍ତୁ ଆମେ ଦାନ କରୁଛୁ, ରବିଙ୍କର ସ୍ଥିତି ଖରାପ ଅଛି, ରବି ସମ୍ପର୍କିତ ବସ୍ତୁ ଦାନ କରୁଛୁ, ରାହୁଙ୍କର ସ୍ଥିତି ଖରାପ ଅଛି, ଆମେ କିଛି ଦରିଦ୍ର ଅସହାୟ ଚଣ୍ଡାଳ ଲୋକଙ୍କୁ ଆମେ ଖାଇବାକୁ ଦେଉଛୁ। ତେଣୁ ଏଗୁଡ଼ିକ କରିବା କାରଣ କ'ଣ, ଯେ ତାଙ୍କର କୃପା ହେଲେ, ତାଙ୍କର ବ୍ଲେସିଂ ମିଳିଲେ ବା ତାଙ୍କର ଯେଉଁ ଆତ୍ମସନ୍ତୋଷ ଆମର ଏ ଅଶୁଭତ୍ୱକୁ ଖଣ୍ଡନ ଦୂର କରିଦେବ, ଆମର ଜୀବନ ମଧ୍ୟ ସୁଖମୟ ହେବ। ଯଦି ଜୀବନରେ କିଛି ମାଇନସ୍ ଅଛି ତାହେଲେ ପ୍ଲସ୍ ବି ଅଛି, ଆଉ ପ୍ଲସ୍ର ମାତ୍ରା ବଢ଼ିଲେ ମାଇନସ୍ କମିଯିବ। ବହୁତ ଭଲ କଥା ସାର୍ କହିଲେ, ବହୁତ ସୁନ୍ଦର ଭାବରେ ସାଇଣ୍ଟିଫିକାଲି ଆମକୁ ମଧ୍ୟ ବୁଲେଇ ଦେଲେ। କେଉଁଠି ନା କେଉଁଠି ମୁଁ ବି ଏଇଟା ଏଗ୍ରି କରିଛି, ଆଷ୍ଟ୍ରୋଲୋଜି ସହିତ ସାଇନ୍ସ ଆଉ ଏହା ସହିତ ବିଲିଭ୍ର ମଧ୍ୟ ଆମ ବିଶ୍ୱାସର ମଧ୍ୟ ଗୋଟେ କମ୍ବିନେସନ୍ ରହିଛି। ସବୁ ହେଲେ ହିଁ ଆଷ୍ଟ୍ରୋଲୋଜି ତା'ର ରେଜଲ୍ଟ ଦେଖାଏ, ଆଉ ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଡେସ୍କ୍ରାଇବ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଯେତେ ମଡର୍ଣ୍ଣ ହେଲେ ମଧ୍ୟ, ଯେତେ ଆଗକୁ ଗଲେ ମଧ୍ୟ, ଆମର ଯେଉଁ ସଂସ୍କାର ଅଛି, ଆମର ଯେଉଁ କଲଚର୍ ଅଛି, ପ୍ରଥା ଅଛି, ସବୁବେଳେ ଆମେ ତାକୁ ମାନ୍ୟତା ଦେଇଆସିଛନ୍ତି। ଆଉ ଏଇଟା ମଧ୍ୟ ଆମେ ଏଗ୍ରି କରିବା ଯେ ସାଇନ୍ସ, ଆଷ୍ଟ୍ରୋଲୋଜି ଏବଂ ଆମର ଯେଉଁ ବିଲିଭ୍, ଏ ତିନିଟି ଜାଗାର ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ରିଲେସନ୍ ଅଛି, ଆଉ ତିନୋଟି ଜାଗାର କମ୍ବିନେସନ୍ ହେଲେ ହିଁ ଆମେ ଆମର ଲାଇଫ୍କୁ ଆଗକୁ ଲିଡ୍ କରିପାରିବା। ସମସ୍ତେ ଉଭୟ ପରସ୍ପରର ପରିପୂରକ ମଧ୍ୟ, ସମସ୍ତେ ସମସ୍ତଙ୍କୁ ନେଇକି ଆଗକୁ ଯାଆନ୍ତି। ଆପଣମାନେ ଯଦି ସାଇନ୍ସକୁ ବିଲିଭ୍ କରୁଛନ୍ତି, ଯଦି ଟେକ୍ନୋଲୋଜିକୁ ବିଲିଭ୍ କରୁଛନ୍ତି, ତାହେଲେ ଆଷ୍ଟ୍ରୋଲୋଜିକୁ ମଧ୍ୟ ବିଲିଭ୍ କରନ୍ତୁ, ତାହେଲେ ଆମର ସଂସ୍କାର ଏବଂ ପ୍ରଥାକୁ ମଧ୍ୟ ବିଲିଭ୍ କରନ୍ତୁ। ଯେତେବେଳେ ବିବାହ ସ୍ଥିରୀକୃତ କରୁଛନ୍ତି, ସର୍ବପ୍ରଥମେ ଯେମିତି ସାର୍ କହିଲେ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ସବୁକିଛି ବିଶ୍ୱାସ କରିକି ତାଙ୍କ ପାଖରେ ସବୁକିଛି ଅର୍ପଣ କରନ୍ତୁ। ଏହା ସହିତ ନିଜର ଗ୍ରାମ ଦେବତା ବା ଗ୍ରାମ ଦେବୀଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସର ସହିତ ସେହି ବାହାଘର କାର୍ଯ୍ୟକୁ ସମର୍ପଣ କରିଦିଅନ୍ତୁ, ସବୁକିଛି ଶୁଭ ହେବ ଆପଣମାନଙ୍କର ଜୀବନରେ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।